ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର ଏଣିକି, କୌଣସି ଭାରତୀୟ କ୍ରିକେଟରଙ୍କୁ ମିଳିବ ନାହିଁ 7 ନମ୍ବର ଜର୍ସି। ଭାରତର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ସମ୍ମାନରେ ସମ୍ମାନିତ କରିଛି ଭାରତୀୟ କ୍ରିକେଟ ବୋର୍ଡ। ମାହିଙ୍କ ଜର୍ସି ନମ୍ବର 7କୁ ସବୁଦିନ ପାଇଁ ରିଟାୟାର ଘୋଷଣା କରାଯାଇଥିବାର ଖବର ମିଳିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପରେ ଦ୍ୱିତୀୟ ଖେଳାଳି ଭାବରେ ଧୋନିଙ୍କ ଜର୍ସି ନମ୍ବର ମଧ୍ୟ କ୍ରିକେଟରୁ ଅବସର ନେଇଛି। ଅର୍ଥାତ୍ ଏବେ କୌଣସି ଭାରତୀୟ ଖେଳାଳିମାନଙ୍କୁ 7 ନମ୍ବର ଜର୍ସି ପିନ୍ଧିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି BCCI ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଓଡ଼ିଶାରେ କାର୍ବନ ନିୟନ୍ତ୍ରଣକୁ ଆସିବ। ଓଡ଼ିଶା ସରକାରଙ୍କ ଅକ୍ଷୟ ଶକ୍ତି ଓ ଇଭି ନୀତି ଏ ଦିଗରେ ବିଶେଷ ସହାୟକ ହେବ ବୋଲି ଖବର ମିଳିଛି। ଫଳରେ ଆସନ୍ତା 2030 ସୁଦ୍ଧା ଓଡ଼ିଶାରେ ନିୟନ୍ତ୍ରଣକୁ ଆସିବ କାର୍ବନ ଡାଇଅକ୍ସାଇଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ଓଡ଼ିଶାରେ BJD ସରକାର, ଉଭୟ ବିଧାନସଭା ଓ ଲୋକସଭା ଆସନରେ ବଢ଼ିବ BJD ସିଟ୍। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ ନବୀନ ପଟ୍ଟନାୟକ। ଏନେଇ ସର୍ଭେରୁ ରିପୋର୍ଟ ପ୍ରକାଶ ପାଇଥିବାର ଖବର ମିଳିଛି, ଯାହାକୁ ନେଇ BJD ଶିବିରର ଏବେ ଖୁସିର ମହଲ ଖେଳି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ବୟାନ, ଲଦାଖକୁ ମାନ୍ୟତା ଦେବୁ ନାହିଁ। ସେପଟେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଉଥିବା ଧାରା 370 ଉଚ୍ଛେଦକୁ ସୁପ୍ରିମକୋର୍ଟ ବୈଧ ବୋଲି ଘୋଷଣା କରିବା ପରେ ଚୀନ ତା'ର ପ୍ରତିକ୍ରିୟା ରଖିଛି। ଲଦାଖକୁ ଆମେ ଭାରତୀୟ ଅଞ୍ଚଳ ଭାବେ ମାନ୍ୟତା ଦେବୁ ନାହିଁ ବୋଲି ଚୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଆଜି ଶପଥ ନେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ଆରମ୍ଭ ହେବ ଭଜନ ଲାଲ ସରକାର। ଏହି ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତରେ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦ ଆକ୍ରମଣର ମାଷ୍ଟର ମାଇଣ୍ଡ ଲଲିତ ଝା ଗିରଫ ହେଲେ। କାଲି ରାତିରେ ମାଷ୍ଟର ମାଇଣ୍ଡ ଲଲିତ ଝା ଦିଲ୍ଲୀ ପୁଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଦିଲ୍ଲୀ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁଲିସ ଅଧିକାରୀ ତାଙ୍କୁ ପଚରା ଉଚରା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଜାରେ ଯୁଦ୍ଧ ବନ୍ଦ କରିବା ପାଇଁ ଇସ୍ରାଏଲକୁ ଅନୁରୋଧ କଲା ଆମେରିକା। ଯଥାଶୀଘ୍ର ଏହି ଲଢ଼େଇ ବନ୍ଦ ହେଉ ବୋଲି ଆମେ ଚାହୁଁଛୁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଘରଦ୍ୱାର ଭାଙ୍ଗି ଧ୍ୱଂସ ହୋଇଯାଇଥିବା ବେଳେ ଏବେ ଦୈନିକ ଶହ ଶହ ଲୋକଙ୍କ ଜୀବନ ଯାଉଛି। ତେଣୁ ଗାଜାରେ ଯୁଦ୍ଧ ବନ୍ଦ କରିବା ପାଇଁ ଇସ୍ରାଏଲକୁ ପ୍ରଥମ ଥର ପାଇଁ ଅନୁରୋଧ କରିଛି ଆମେରିକା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇ ଆଲର୍ଟରେ ମୋଦି ସରକାର। ଦିନକୁ ଦିନ ବଢ଼ୁଛି ମୋଦିଙ୍କ ଲୋକପ୍ରିୟତା, କେବଳ ଭାରତରେ ନୁହେଁ ସାରା ବିଶ୍ୱରେ ସମସ୍ତଙ୍କ ପ୍ରିୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବିଶ୍ୱ ନେତାଙ୍କ ମଧ୍ୟରେ ବଢ଼ୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, କାରଣ 9 ବର୍ଷର ଶାସନକାଳ ମଧ୍ୟରେ ସର୍ବାଧିକ 14ଟି ରାଷ୍ଟ୍ରର ସର୍ବୋଚ୍ଚ ସମ୍ମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ଫଳରେ ଏବେ ମୋଦିଙ୍କ କ୍ରେଜ୍ ବଢ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ବାହାରିବ ରାସନ ଚାଉଳ। ସେପଟେ ଏଟିଏମ୍ରୁ ବାହାରିବ ଚାଉଳ, ଟିପ ଚିହ୍ନରେ ବାୟୋମେଟ୍ରିକ ଯାଞ୍ଚ ପରେ ଟଙ୍କା ଭଳି ବାହାରିବ ଚାଉଳ କିମ୍ବା ଗହମ। କଣ୍ଟ୍ରୋଲ ଦୋକାନରେ ଲମ୍ବା ଲାଇନ୍ରେ ଛିଡ଼ା ନ ହୋଇ ଏଟିଏମ୍ରୁ ଚାଉଳ ପାଇପାରିବେ ରାସନ କାର୍ଡ଼ଧାରୀ। ଏନେଇ ଓଡ଼ିଶାରେ ପ୍ରଥମ କରି ଗ୍ରୀନ୍ ଏଟିଏମ୍ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ସରକାର ବୋଲି ଖବର ମିଳିଛି। ସେପଟେ ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ମାଞ୍ଚେଶ୍ୱରରେ ଏହି ଏଟିଏମ୍ ଖୋଲିବ। ରାଜ୍ୟରେ ଏହା ହେବ ପ୍ରଥମ ଗ୍ରୀନ୍ ଏଟିଏମ୍, ଯାହାଦ୍ୱାରା ଏବେ ରାସନ କାର୍ଡ଼ଧାରୀମାନେ ଆଉ ରାସନ ଚାଉଳ ପାଇବା ପାଇଁ ପଞ୍ଚାୟତ ଅଫିସରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ, କାରଣ ଆଗାମୀ ଦିନରେ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଟିଏମ୍ ମେସିନ୍ ଲଗାଯିବ। ରାସନ କାର୍ଡ଼ଧାରୀମାନେ ଏଟିଏମ୍ରୁ ଯେଭଳି ଟଙ୍କା କାଢ଼ୁଛନ୍ତି ସେହିଭଳି ଭାବେ ଆଗାମୀ ଦିନରେ ଏଟିଏମ୍ରୁ ରାସନ ଚାଉଳ ପାଇପାରିବେ। 24 ଘଣ୍ଟା ମିଳିବ ଏଟିଏମ୍ରେ ରାସନ ଚାଉଳ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ଖବର, ଆହୁରି ବଢ଼ିବ ମୁଦ୍ରାସ୍ଫୀତି, ମହଙ୍ଗା ହେବ ସବୁ ପନିପରିବାଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଦାମ। ସେପଟେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଯୋଗାଣ ଶୃଙ୍ଖଳାର ଫାଇଦା ଉଠାଉଛନ୍ତି କର୍ପୋରେଟ୍ ଜଗତ। କୃତ୍ରିମ ଅଭାବ ସୃଷ୍ଟି କରି ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା
ମନ ଇଚ୍ଛା ଖାଦ୍ୟ ସାମଗ୍ରୀ ଦର ବଢ଼ାଉଛନ୍ତି। ତା ସହିତ ଦେଢ଼ ବର୍ଷରୁ ଅଧିକ ଦିନ ହେଲାଣି ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ଯୋଗୁଁ ଜିନିଷପତ୍ର ଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି, ଯେଉଁଥିପାଇଁ 2023-24 ଆର୍ଥିକ ବର୍ଷର ନଭେମ୍ବର ମାସରେ ରେକର୍ଡ ଭାଙ୍ଗିଛି ମୁଦ୍ରାସ୍ଫୀତି। ତ 8 ମାସରେ ପାଇକାରୀ ମୁଦ୍ରାସ୍ଫୀତି 8.18% ଛୁଇଁଥିବା ବେଳେ ଏହା ସର୍ବକାଳୀନ ରେକର୍ଡ ବୋଲି ଜଣାପଡ଼ିଛି, ଫଳରେ ଆଗାମୀ ଦିନରେ ଆହୁରି ମହଙ୍ଗା ହେବ। ଟମାଟୋଠୁ ଆରମ୍ଭ କରି ଜିରା ରସୁଣଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଏବଂ ଖାଇବା ତେଲ ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ଋତୁରେ ଗ୍ରାହକଙ୍କୁ ଝଟକା, 1200 ଟଙ୍କା ମହଙ୍ଗା ହେଲା ସୁନା ଦାମ, ଫଳରେ ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1253 ଟଙ୍କା ବୃଦ୍ଧି ପାଇ 62,454 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ଆଜି କିଲୋ ପିଛା ରୂପା ଦାମ 2000 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ିଛି, ଏହା 2796 ଟଙ୍କା ମହଙ୍ଗା ହୋଇ 63,694 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା 35 ବିଦେଶୀ ଚଳଚ୍ଚିତ୍ର ପ୍ରକଳ୍ପକୁ ଭାରତରେ ଚଳଚ୍ଚିତ୍ର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ସଂସଦ ଭବନରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର, ପିକଅପ୍ ଟ୍ରକ୍ ଜଗତର ଅଗ୍ରଣୀ ନାମ ଜାପାନର ଇଜୁସି ମୋଟର୍ସ ଓଡ଼ିଶା ବଜାରରେ ପ୍ରବେଶ କରିଛି। କମ୍ପାନୀ ପକ୍ଷରୁ ନୂଆ ଡିଲରସିପ୍ ଓଡ଼ିଶାରେ ଆରମ୍ଭ କରାଯାଇଥିବାର ଖବର ମିଳିଛି, ଫଳରେ ଓଡ଼ିଶାରେ ଏବେ ଚାରିଚକିଆ ଗାଡ଼ିର ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନରେ ପିଲା ଖାଇଲେ ପଖାଳ ଓ ଆଳୁ ଭଜା, ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ସେପଟେ ମାଣବସା ଓଷା କରିବାକୁ ସ୍କୁଲର ପାଚିକା କେବଳ ଭାତ ରାନ୍ଧି ଘରକୁ ପଳାଇବାରୁ ମଧ୍ୟାହ୍ନ ଭୋଜନରେ ଛାତ୍ରୀମାନେ ପଖାଳ ସହିତ ଆଳୁ ଭଜା ଖାଇଛନ୍ତି, ଏକଥା ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଖପା ହୋଇଛନ୍ତି ଜିଲ୍ଲାପାଳ। ଘଟଣା ବାବଦରେ ବୁଝି ତଦନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବୋଲି ଖବର ମିଳିଛି। ଗୋଟିଏ ପଟେ ଅପପୃଷ୍ଟି ରୋକିବା ସହିତ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହୋଇଛି, ହେଲେ ଗୁରୁବାର ଦିନ ନୀଳଗିରି ବ୍ଲକ ସିଆଡ଼ି ମାଳ ପଞ୍ଚାୟତ ଚତର ଗ୍ରାମର ଉମାର୍ଜନ ବାଳିକା ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ବ୍ୟତିକ୍ରମ। ଏବେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିଛି ଆଳୁ ଭଜା ସାଙ୍ଗରେ ପଖାଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟଙ୍କା ଯାଉଛି କୁଆଡ଼େ, ଧାନର ମାନ ନେଇ ଚିନ୍ତାରେ ଚାଷୀ। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ହୋଇଥିବା ବର୍ଷାର ଜବରଦସ୍ତ ପ୍ରଭାବ ଚାଷ ଉପରେ ପଡ଼ିଛି, କେଉଁଠି ପାଚିଲା ଅବସ୍ଥାରେ ଥିଲା ବର୍ଷା ଯୋଗୁଁ ବିଲରେ ଧାନ ଗଛ ଶୋଇଯିବା କାରଣରୁ ସବୁ ସରିଗଲା, ଆଉ କେଉଁଠି ବିଲରେ କଟା ହୋଇଥିବା ବେଳେ ବର୍ଷା କାରଣରୁ ଧାନ ବତୁରି ଯାଇଛି, ଖଳାରେ ମଧ୍ୟ କିଛି ଓଦା ହୋଇଥିବାର ଜଣାପଡ଼ିଛି। ଆଉ କିଛି ଦିନ ପରେ ଧାନ ବିକ୍ରି କରି ଚାଷୀ ଭଲ 2 ପଇସା ଅର୍ଜନ କରିଥାନ୍ତେ, କିନ୍ତୁ ବର୍ଷା କାରଣରୁ ଚାଷୀ ଭାଇମାନେ ଏବେ ହନ୍ତସନ୍ତ ହୋଇଥିବାର ଖବର ମିଳିଛି। ଅନ୍ୟପଟେ ମଣ୍ଡି ଖୋଲୁନଥିବାରୁ ବିଭିନ୍ନ ଜିଲ୍ଲାର ଚାଷୀ ଭାଇମାନଙ୍କ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜପଥ ପାଲଟିଛି, ଚାଷୀଙ୍କ ଧାନ ଖଳା ନଡ଼ା ଜାଳି ପରିବେଶ ପ୍ରଦୂଷଣ। ସେପଟେ ଚାଷ ଜମିରୁ ଧାନ କାଟି ନିଜ ବାଡ଼ି ବା ଖଳାକୁ ନେବା ପରିବର୍ତ୍ତେ ରାଜପଥ ଉପରେ ଗଦାଇ ରଖୁଛନ୍ତି, ରାଜପଥକୁ ମଡ଼ାଇ ଏସବୁ ଧାନ ଗଦାଇ ରଖାଯାଉଥିବା ବେଳେ ଯାତାୟାତ ସମୟରେ ନାନା ସମସ୍ୟା ଉପୁଜୁଛି, ରାତିର ଅନ୍ଧାରରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଖାଲି ସେତିକି ନୁହେଁ, ସେସବୁ ଧାନକୁ ଆଉ ଖଳାକୁ ନ ନେଇ ମେସିନ୍ ମାଧ୍ୟମରେ ରାଜପଥ ଉପରେ ବେଙ୍ଗଳା କରାଯାଉଛି, ଫଳରେ ଧୂଳି ସୂତ ଉଡ଼ିବା ଦ୍ୱାରା ରାଜପଥରେ ଯାତାୟାତ କରୁଥିବା ଲୋକମାନେ ପ୍ରଭାବିତ ହୋଇଥିବାର ଖବର ମିଳିଛି। ତାହା ସହିତ ନଡ଼ାକୁ ଏବେ ଚାଷୀମାନେ ରୋଡ଼ ଉପରେ ଜାଳୁଥିବାରୁ ସରକାର ଏବେ ବଡ଼ ପଦକ୍ଷେପ ନେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଶୀତ ଜାରି ରହିବ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଛି, ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରଭାବିତ ହେଉଥିବାରୁ ଲଗାତାର ତାପମାତ୍ରା କମିବାରେ ଲାଗିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର, ଭାରତର ସାମ୍ବିଧାନିକ ପଦବୀର ଶୀର୍ଷ ସ୍ଥାନରେ ବସିଥିବା 2 ଓଡ଼ିଆ ଭେଟାଭେଟି ହୋଇଛନ୍ତି, ସେମାନେ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏନେଇ
ରାଷ୍ଟ୍ରପତି ଭବନ ତରଫରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର ସଂସଦ ସୁରକ୍ଷାରେ ତ୍ରୁଟି ମାମଲା ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖିଲା ଦିଲ୍ଲୀ ପୁଲିସ। ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ରେ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।